ଚୁଲି ନିଆଁର ଧୀମା ଧୀମା ଆଞ୍ଚରେ ବନେ ଏଇ ପତ୍ରପୋଡ଼ା। ସମସ୍ତେ ନିଶ୍ଚିତ ଥରଟିଏ ହେଲେ ବି ଖାଇଥିବେ। ଯଦି ନ ଖାଇଛନ୍ତି, ଏ ସିମ୍ପଲ୍ ରେସିପିଟିକୁ ନିଜେ ଗ୍ୟାସ୍ରେ ବି ବନେଇ ପାରିବେ। ପ୍ରଥମେ ଟିକେ ପୋଇପତ୍ର, ଆଳୁ ଆଉ ଜହ୍ନି ନେଇଗଲି। ସେଥିରେ କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ମସଲା ଦେଇ, କଞ୍ଚା ସୋରିଷ ତେଲ ଟିକେ ଦେଇ ଭଲରେ ଗୋଳେଇକି କଦଳୀ ପତ୍ର ମଝିରେ ଏମିତି ରଖିନେଲି। ତାକୁ ଭଲରେ ଭାଙ୍ଗିକି, ଗୁଡ଼େଇକି ଆଉ ଗୋଟେ କଦଳୀ ପତ୍ର, ଡବଲ୍ କଦଳୀ ପତ୍ର ଦେଇଦେଲି। ତାକୁ ସୂତାରେ ଭଲସେ ଏନଭଲପ୍ ଟାଇପ୍ର ର୍ୟାପ୍ କରିନେଲି। ପୁରା ଆମର ପ୍ୟାକେଟ୍ ରେଡ଼ି ହେଇଗଲା। ଟିକେ ତାୱା ଗରମ କରି ସେଥିରେ ଟିକେ ତେଲ ଆଉ ପାଣି ଦେଇଦେଲି। ତାପରେ ଗୋଟେ ସାଇଡ଼୍ 15 ମିନିଟ୍ ସିମ୍ରେ ଟିକେ ଭାଜି ନେଲି। ଘୋଡ଼େଇକି ଏମିତି ପୁରା ଓଜନଦାର ଟିକେ ହେମଦସ୍ତା ଦେଇଦେଲି, ତାକି ତା ବାମ୍ଫ ବାହାରକୁ ଯିବନି। ପୁଣି ଆର ସାଇଡ଼୍କୁ 15 ମିନିଟ୍ ସିମ୍ରେ ବସେଇଦେଲି। ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ପତ୍ରପୋଡ଼ା। ଆହା!